ଆଜି ଗୋଟେ ଭଲ ଖବର, ଆଜି ଗୋଟେ ଭଲ ଖବର ଯେ ବର୍ତ୍ତମାନ ଓଡ଼ିଶାରେ ନୂତନ ପ୍ରେସିଡେଣ୍ଟ ଭାବରେ ଶ୍ରୀ ଶରତ ପଟ୍ଟନାୟକଙ୍କୁ ଏଆଇସିସି ନିଷ୍ପତ୍ତି କରିଛନ୍ତି। ମୁଁ ସେଥିପାଇଁ ସୋନିଆଜୀଙ୍କୁ ଧନ୍ୟବାଦ ଜଣାଉଛି, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଉଛି, ବେଣୁଗୋପାଳଙ୍କୁ ଧନ୍ୟବାଦ ଜଣାଉଛି, ଆମର ଡକ୍ଟର ଚେଲା କୁମାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ମୁଁ ଗତ କିଛି ବର୍ଷ ହେଲା କଂଗ୍ରେସ ପ୍ରେସିଡେଣ୍ଟର ଦାୟିତ୍ୱ ନେଇଥିଲି ଏବଂ ଏହି ଦାୟିତ୍ୱ ନେବା ସମୟରେ ମଧ୍ୟ ମିଷ୍ଟର ଜଗଦୀଶ ଟାଇଟଲର, ଜିତେନ୍ଦ୍ର ସିଂ, ଚେଲା କୁମାର, ସୋନିଆଜୀ ଆଉ ରାହୁଲଜୀ ସବୁ ଯେପରି ଭାବରେ ଦିଗ୍ଦର୍ଶନ ଦେଇଥିଲେ, ସାହାଯ୍ୟ କରିଥିଲେ, ସମର୍ଥନ କରିଥିଲେ, ସେଥିପାଇଁ ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ସେମାନଙ୍କୁ ସବୁ ଜଣାଉଛି। ଓଡ଼ିଶାର ପ୍ରେସ୍ ଭାଇମାନେ, ଆପଣମାନେ ମଧ୍ୟ ମୋ ଥିବା ସମୟରେ ଯେପରି ଭାବରେ ସ୍ନେହ, ଶ୍ରଦ୍ଧା ଏବଂ କୋଅପରେସନ୍ ଦେଖାଇଥିଲେ, ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ଭଲ ରକମ ଜାଣିଥିବେ, ଗତ 2 ବର୍ଷ ହେଲା ନିର୍ବାଚନ ପରପରଠୁ ମୁଁ ଇସ୍ତଫା ଦେଇଥିଲି। ସେ କୌଣସି ନିଷ୍ପତ୍ତି ଏଆଇସିସି ନେଇନଥିଲେ। ମୋର ଦେହ ଖରାପ ପରେ ମୁଁ ବାଧ୍ୟ ହୋଇ ସୋନିଆଜୀଙ୍କୁ ଭେଟିଥିଲି ଏବଂ ଅନୁରୋଧ କରିଥିଲି ଯେ ମୋତେ ଯେତେ ଶୀଘ୍ର କରାଯାଏ, ମୋତେ ଏଥିରୁ ଅବସର ଦିଆଯାଉ ଏବଂ ସେ ତା କାର୍ଯ୍ୟକାରୀ କରିଥିବାରୁ ମୁଁ ବ୍ୟକ୍ତିଗତ ଭାବରେ ଏ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନଙ୍କୁ ବି ଧନ୍ୟବାଦ, କୃତଜ୍ଞତା ଜଣାଉଛି ଆପଣଙ୍କର ସହଯୋଗ ପାଇଁ। ବର୍ତ୍ତମାନ ଗୋଟିଏ ସ୍ଥିତି ଆସି ପହଞ୍ଚିଛି, କଂଗ୍ରେସ ଭାଇମାନେ ଯଦି ସମସ୍ତେ ଏକଜୁଟ ନ ହେବେ, ଏକଜୁଟ ହେଇକି କାମ ନ କରିବେ ଏବଂ ଦେଶର ଯେଉଁ ପରିସ୍ଥିତି ଆପଣ ଲକ୍ଷ୍ୟ ରଖିଥିବେ, ଆଜି ପେଟ୍ରୋଲ ଡିଜେଲ ଦର କମେଇ ଦେଲେ, କିନ୍ତୁ ମୁଁ ଦଳପତି ହିସାବରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଯେଉଁ ଆଶା ଆକାଂକ୍ଷା ରଖିଥିଲି, ତା ତ ମୁଁ କରିପାରି ନାହିଁ। ଯଦି କରିଥାନ୍ତି, ତାହେଲେ କଂଗ୍ରେସର ଆଜି ଏ ରେଜଲ୍ଟ ହେଇନଥାନ୍ତା। ତେଣୁ ଯିଏ ହେବ, ଏଇ ଯେଉଁ ମୋର ଅଭିଜ୍ଞତାକୁ ନେଇକି ବା ଯାହା କିଛି ଅତୀତରେ ହେଇଯାଇଛି ବା ବର୍ତ୍ତମାନ ଯାହା ହେଉଛି, ତାକୁ ଆଖି ଆଗରେ ରଖିକି ଯେଉଁ ନବସଂକଳ୍ପ ଦିବସ ହେଲା ଆପଣ ଏଠି ରାଜସ୍ଥାନରେ ଉଦୟପୁରରେ, ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, ସେଇ ମାର୍ଗଦର୍ଶନରେ ବର୍ତ୍ତମାନ କଂଗ୍ରେସକୁ ଚଲେଇବାକୁ ପଡ଼ିବ। ଆପଣ 2024ରେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା ବ୍ରଜରାଜନଗର ନିର୍ବାଚନ ପାଇଁ କାଲି ଆପଣ ଯାଇଥାନ୍ତେ ସକାଳୁ। କେତେବେଳେ ଯିବି। ବାହାରିବେ? ଯିବି। କାଲି କେତେବେଳକୁ ଯିବେ? କେତେବେଳେ ବାହାରିବି କହିପାରୁନି, ବର୍ତ୍ତମାନ ଟିକେ ଡେରି ହେଇଯାଇପାରେ। ତେଣୁ କାହିଁକି ସାର୍, ମନର ଇଏ ଟିକେ କମିଗଲା? ନାଇଁ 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 ନାଇଁ, କ'ଣ ଯଦି ଏଥିରେ କାଗଜପତ୍ର ଥିବ, କ'ଣ ତ କାହାକୁ ଦେଇଦେବା କି? ଯିବି କିନ୍ତୁ। ଆଜ୍ଞା, ଆପଣଙ୍କୁ ଦୁଇ ଦୁଇ ଥର ସୁଯୋଗ ମିଳିଲା, ସଭାପତି ପଦରେ ରହିଲେ, କିନ୍ତୁ ଆପଣଙ୍କର ଯୋଉ ସଭାପତି ପଦରେ ରହିଲେ, କଣ ଅଫସୋସ ରହିଗଲା ଯେ ଆପଣ କଂଗ୍ରେସରେ କଣ ସମସ୍ୟା ରହିଲା, ଯୋଉଥିପାଇଁ ସଫଳତା ପାଇପାରିଲେ? ଅଫସୋସଟା ରହିଗଲା ଏଇଆ ଯେ କଂଗ୍ରେସଟାକୁ ଯେତିକି ସୁଦୃଢ଼ କରି ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବା କଥା, ତା କରି ହେଇନାହିଁ, ପାରିନାହିଁ ଏବଂ ଏହା ଦଳର ଶୃଙ୍ଖଳା ଆବଶ୍ୟକତା ଅଛି। ସମସ୍ତେ ଏକଜୁଟ ହେଇକି ଏକ ମନରେ ଦେଶର ସ୍ୱାର୍ଥ କଥା ଆଗେ ଚିନ୍ତା କରି, ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରି, ସମସ୍ତେ ଏକ ହେଇକି ଯଦି କାମ କରିବେ, ତାହେଲେ ସମ୍ଭବ। ସାର୍, ଆପଣ ଜଣେ ଅଭିଜ୍ଞ ସମ୍ପନ୍ନ ନେତା, କୋଉଠି ଅସୁବିଧା ରହିଲା, ଆପଣ କରିପାରିଲେନି? ଅଛି। ଏ ଆଜିକାର କଥା ନୁହେଁ କି କାଲିକାର କଥା ନୁହେଁ। କିଛି ଦିନ ଧରି କଂଗ୍ରେସ ଭିତରେ, କିଛି ଦିନ ଧରି କଂଗ୍ରେସ ଭିତରେ ଯେଉଁ ଏକତାଟା ରହିବା କଥା, ଯେଉଁ ଶୃଙ୍ଖଳତାଟା ରହିବା କଥା, ସେ ରହିନାହିଁ। ମୋର ବିଶ୍ୱାସ, ଏଇ ଯେଉଁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି କଂଗ୍ରେସ ଦଳ ନେଇଛି ଉଦୟପୁରରେ, ୟା ପରେ ସବୁ ଭାଇମାନେ, ସବୁ କଂଗ୍ରେସ ଭାଇମାନେ ଏକଜୁଟ ହେବେ ଏବଂ କାର୍ଯ୍ୟ କରିବେ, ଏ ବିଶ୍ୱାସ